ଥରେ ଭାବନ୍ତୁ ଆମେ ଚାହୁଁଥିବା ପ୍ରତ୍ୟେକ ବସ୍ତୁ ଆମ ହାତ ପାହାନ୍ତାରେ ମିଳିଯାଆନ୍ତା କେମିତି ହୁଅନ୍ତା। ଥରେ ଭାବନ୍ତୁ ଆମେ ଭାବୁଥିବା ଆମ ଭାବନାର ମଣିଷ ଆମ ହାତ ପାହାନ୍ତାରେ ମିଳିଯାଆନ୍ତା କେମିତି ହୁଅନ୍ତା। ଥରେ ଭାବନ୍ତୁ ଆମ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ହାତ ପାହାନ୍ତାରେ ମିଳିଯାଆନ୍ତା କେମିତି ହୁଅନ୍ତା। ଆପଣମାନେ କ'ଣ ଭାବୁଛନ୍ତି? ଖୁବ୍ ଭଲ ହୁଅନ୍ତା ନା? ହଁ, ଠିକ୍। ଏହି ଭାବନା ମୋ ମନରେ ବି ଜାଗ୍ରତ ହୁଏ। କିନ୍ତୁ ସୃଷ୍ଟିର ନିୟମ କହେ କି ଯଦି ପ୍ରତ୍ୟେକ ଜିନିଷ କିମ୍ବା ପ୍ରତ୍ୟେକ ବସ୍ତୁ କିମ୍ବା ପ୍ରତ୍ୟେକ କଠିନ ପ୍ରଶ୍ନର ଉତ୍ତର ଯଦି ହାତ ପାହାନ୍ତାରେ ମିଳିଯାଏ, ହୁଏତ ତାର ମହାନତାକୁ ଆମ ହୃଦୟ ଅନୁଭବ ନ କରିପାରେ, ଆମ ମନ ଭାବନା ବା ଗ୍ରହଣ ନ କରିପାରେ ଏବଂ ଆମ ଜୀବନ ଅର୍ଥାତ୍ ଆମ ସମ୍ପୂର୍ଣ୍ଣ ଶରୀର ତାର ସଦୁପଯୋଗ ନ କରିପାରେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏଇ ସୃଷ୍ଟିକର୍ତ୍ତା, ଏଇ ବିଶ୍ୱକର୍ତ୍ତା ସେ ଭଗବାନ ଏମିତି କିଛି ନିୟମ ଗଢ଼ିଛନ୍ତି ଯେ ପ୍ରତ୍ୟେକ ଜିନିଷ ପାଇବା ପାଇଁ ଆମକୁ କିଛି କଠିନ ପରିଶ୍ରମ କରିବାକୁ ହେବ ଏବଂ ସେଇ କଠିନ ପରିଶ୍ରମ କରି ତାର ଉଚିତ ମୂଲ୍ୟ ଅର୍ଥାତ୍ ସେଇ ବସ୍ତୁ ବା ସେଇ ଜିନିଷ ବା ସେଇ କଠିନ ପ୍ରଶ୍ନର ଉତ୍ତର ପାଇବା ପାଇଁ ଯେବେ ଆମେ ଯୋଗ୍ୟ ସାବ୍ୟସ୍ତ ହେବା, ଯେବେ ଆମେ ନିଜକୁ ପ୍ରସ୍ତୁତ କରିପାରିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବା, ତ ସେତେବେଳେ ସବୁ ଜିନିଷ ଆମ ହାତ ପାହାନ୍ତାରେ ମିଳିଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ବେଳେବେଳେ ପରିସ୍ଥିତିର ଦାସ ହେଇ, ବେଳେବେଳେ ଦୁର୍ବଳ ମନର ଶିକାର ହେଇ, ବେଳେବେଳେ ଏଇ ମଣିଷ ହତାଶ ହେଇ ସେଇ ବସ୍ତୁ ହଉ, ସେଇ ଉତ୍ତର ହଉ କିମ୍ବା ସେଇ ଆତ୍ମୀୟ ସ୍ୱଜନ, ସେଇ ନିଜ ହୃଦୟର ମଣିଷ ହଉ ପାଇବା ପାଇଁ ଯେଉଁ କଠୋର ମେହନତ ଦରକାର, ନିଜ ଭୟ ଫଳରେ କିମ୍ବା ପାରିପାର୍ଶ୍ୱିକ ସ୍ଥିତି ବଳରେ ନିଜକୁ ଦୁର୍ବଳ ମନା କରି କଠିନ ମେହନତରୁ ଦୂରେଇ ଯାଏ ଏବଂ ସେଇ ଜିନିଷ, ସେଇ ବସ୍ତୁ, ସେଇ ଉତ୍ତର ପାଇବାକୁ ନିଜେ ଅଯୋଗ୍ୟ ହେଇଯାଏ ଏବଂ ନିଜକୁ ବିଫଳତା ବୋଲି ମନେ କରେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ବହୁତ ଜଣ ମହାନ ବ୍ୟକ୍ତିଙ୍କର ଜୀବନକୁ ଯଦି ଆମେ ଅନୁଭବ କରିବା, ଯଦି ପଢ଼ିବା ଏବଂ ଜାଣିବାକୁ ଚେଷ୍ଟା କରିବା, ସମସ୍ତେ ସେଇ ସଫଳତା ପାଇବା ପାଇଁ ନିଜ ଜୀବନରେ ସବୁକିଛି ଆଚିଭମେଣ୍ଟ କରିବା ପାଇଁ ନିହାତି ଭାବରେ କଠୋର ପରିଶ୍ରମ କରିଛନ୍ତି, ବହୁତ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସୁଦୃଢ଼ କରିଛନ୍ତି, ତା ଫଳରେ ସେ ନିଜକୁ ମହାନ କରି ଗଢ଼ି ତୋଳି ପାରିଛନ୍ତି। ତ ତେଣୁକରି ଆମେ ମଧ୍ୟ ଆମକୁ ସୁଦୃଢ଼ କରିବା, ଆମ ମନକୁ ସଶକ୍ତ କରିବା